ବୋଉ ତୁ ଗଲାବେଳେ ବହୁତ ଦାୟିତ୍ୱ ମୋ ଉପରେ ଦେଇ ଗଲୁ। ଗଲାବେଳେ କହି ଯାଇଥିଲୁ ବାବୁନା ରେ ଘରର ଛାତ ପକେଇବୁ। ପାରମାଉସ ଠାରୁ 5 ପଇସା ସୁଧରେ ଆଣି ଘରର ଛାତ ପକେଇ ଦେଇଛି। ଆଉ ଅମ୍ବୁଜା ସିମେଣ୍ଟରେ ପୁଟି କରି ରଙ୍ଗ କରି ପକେଇଛି। ଆଉ ଗୋଟେ ତୋର ସ୍ୱପ୍ନ ଥିଲା ସୃଷ୍ଟି TMT ଛଡ଼ରେ ଛାତ ପଡ଼ିଥାନ୍ତା। କ'ଣ କରିବୁ ବୋଉ? ଛଡ଼ କୁଇଣ୍ଟାଲ 8,500 ଟଙ୍କା ହେଲାଣି। କେଉଁଠୁ ଆଣି ଛାତ ପକେଇଥାନ୍ତି? ଘର ଖଣ୍ଡକ ସିନା କରିଦେଲି, ହେଲେ ଆଉ ଧାର ଆଣିକି ପାଇଖାନାଟେ କରିପାରିଲିନି। କାହିଁ କହିଲୁ? ରୋଜଗାର ପରା 11,500, ଖର୍ଚ୍ଚ ପଳଉଛି 12,300 ଟଙ୍କା। ଖାଇଲେ ସିନା ହଗିବି। ହେଲେ ଆଉ ଗୋଟିଏ ସ୍ୱପ୍ନ ତୋର ବାକି ରହିଗଲା ଲୋ ବୋଉ। ତୁ କହିଥିଲୁ ଗଲାବେଳେ ଟିକେ ନାତି ନାତୁଣୀଙ୍କ ମୁହଁ ଦେଖିବୁ। ଦେଖେଇ ପାରିଲିନି ଲୋ ବୋଉ। କେତେ ପରିଶ୍ରମ କରିବି, ବିଲରେ ମୂଲିଆ ଖଟିଲା ଭଳିଆ ଖଟୁଛି, ହେଲେ ରେଜଲ୍ଟ କିଛି ବାହାରୁନି। ଆଉ ଗୋଟିଏ କଥା ବୋଉ ମୁଁ ମନେ ରଖିଛି। ତୁ କହି ଯାଇଥିଲୁ ଘରକୁ ଆସୁଥିବା ଅତିଥି ଆଉ ଗୁରୁଜନଙ୍କୁ ସମ୍ମାନ ଦେବୁ। ଘରକୁ ଯେଉଁ ଅତିଥି ଆସୁଛନ୍ତି ତାଙ୍କୁ ସମ୍ମାନ ଦେଉଛି, ଟିକେ ଖାଲି ଆଶୀର୍ବାଦ ଖାଲି ଟିକେ ଦେଇଥା। ରହିଲି ଲୋ ବୋଉ, ରହିଲି। ଜୟ ଜଗନ୍ନାଥ। ହେଇ ଶୁଣୁଛ, ଟିକେ ଚା କଲ ପିଇବା। ଆରେ ଚିନି ନାହିଁ ପରା। ଟିକେ ଗରମ ପାଣି କରି ଆଣ, ମୁଁ ପିଇଦେବି। ନିଜେ କରି ନିଜେ ପିଉନ। ଯାହାର ନାହିଁ ପାଇକିନା ତାକୁ କି ବାଳ ପଚାରିବ ତା ମାଇକିନା। ଖାତି ଆଣିକି ଦେଖୁଛୁ ବୋଉ କୋଉ ଭଳିଆ ପରିସ୍ଥିତି। ଇଏ ଇଏ ଜାଣିପାରିଲେ ନାହିଁ, ମୁଁ ତାଙ୍କର ଆସିଷ୍ଟାଣ୍ଟ। चालू चालू संस्था चालू हे चालू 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 संस्था चालू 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 संस्था चालू। सिपुना सिपुना ମୁଁ ତ ନଥିଲେ କିଛି ହବନି। ସିପୁନା ନୁହେଁ ଦୀପୁନା। ଓହୋ, ସି କୋଉଠି ଆଉ ଦି କୋଉଠି? ପିଲା ତତେ କେତେ ବାଳେ ଯେ କେତେ ତ ବୁଝୁନୁ କେତେ ଇଏ ବହୁ ପିଲା ବୋଧେ बोधे प्रेम हेबार थिला बोधे प्रेम हेबार थिला बोधे प्रेम हेबार थिला बोधे प्रेम हेबार थिला तो साथी रे ओ साजना ओ रांझना तो बिना बंची पारे ना। ବହୁ ପିଲାର କଟିଂ ଆଉ ଫିଟିଂ କଣ ହେଇଛି ବେ? ପୋଷାକ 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 କିଛି ଇଞ୍ଜେକ୍ସନ ନଉଛି କିଛି କରିବ କିଛି କରିବ ଇଏ କାଇଁ ବ୍ୟବହାର ବ୍ୟବହାର ବି ଅଛି, ଚାଲିଚଳନ ଗଡ଼ନ ସବୁଥିରେ କଥାବାର୍ତ୍ତା ସବୁ ଅଛି। ଇଏ ତର୍କ ପୁସ୍ତକ ବି ଭଲ ଅଛି। ଇଏ ତୋରକୁ ତୁ ଆସୁନ ପିସା କୋଉ ପିସା? ଇଏ ଆମ ହରଦାସପୁର ପିସା କି? ବୋଉ କହୁଥିଲା ଜଣେ ଅଛନ୍ତି, ଦେଖିଆ। ଓହୋ ଦୀପୁନା, ଏଇ ଦୀପୁନା ରେ ତୁ ଶୋଇପଡ଼ ତୁ ଶୋଇପଡ଼ ତୁ ଶୋଇପଡ଼ ତୁ ଶୋଇପଡ଼। ପିସା ଇଏ ଏମିତି କ'ଣ ହଉଛି? ଇଏ ତାକୁ କୁକୁର ଫୋବିଆ ହେଇଯାଇଛି। ଇଏ ଶଳାଟି ଏଡ଼ିକିଟେ ହେଇଥିଲା। ମୋର ମନେ ଅଛି 21 ଦିନ ଟୋଟାଲ ଆଙ୍କ ପଞ୍ଚାୟତରେ ଯେତେ କୁକୁର ସବୁଆକୁ କାମୁଡ଼ି ଦେଲେ। ସେଇ ଦିନଠୁ ତ ଏମିତି ହେଉଛି ଆଉ। ଶୋଇପଡ଼ ଶୋଇପଡ଼ ଶୋଇପଡ଼। ହ୍ୟାଣ୍ଡସେକ୍ କର ହ୍ୟାଣ୍ଡସେକ୍ କର ହ୍ୟାଣ୍ଡସେକ୍ କର ହ୍ୟାଣ୍ଡସେକ୍ କର ହ୍ୟାଣ୍ଡସେକ୍ କର ହ୍ୟାଣ୍ଡସେକ୍ କର। ହଁ ହଁ କିଛି କରିବନି କିଛି କରିବନି କିଛି କରିବନି କିଛି କରିବନି। ପୋଷାଟା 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 ଶୋଇପଡ଼ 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 ଶୋଇପଡ଼। ଇଏ ଦୀପୁନା, ମୁଁ କ'ଣ କହୁଥିଲି କି ଇଏ ଗରମ ପାଣି ଅଛି। ଇଏ ସାବିତ୍ରୀ ପିସା ପାଇଁ ଟିକେ ଗରମ ପାଣି କରିକି ଆଣ, ପିଇ ଦେଇକି ପଳେଇବେ। ପଳେଇବା କଥା ଉଠିଲା କୋଉଠି? ଗରମ ପାଣି ଦେହରେ ଟିକେ ଯଦି ଚାଉଳ ପକେଇଦବ, ଟିକେ କଖାରୁ ପକେଇଦେଇ ଟିକେ ଚିକେନଟା ପକେଇଦବ, ବିରିୟାନୀ ଟିକେ ଖାଇଦବା। ଆଉ ଦିପହରକୁ ତ ଆଇଁଷ ବାରି ମଟନ ଫଟନ ଟିକେ କ'ଣ ଯାହା ଯେମିତି ଚଳିବ। ଆଉ ସାଧା ଯଦି ସନ୍ଧ୍ୟାବେଳକୁ କରିଦେଲ ତାହେଲେ ଜମିଲା, ଆଉ କିଛି ଅସୁବିଧା ନାହିଁ। ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ଯାଅ କାମରେ ଲାଗିଯା। ପିସା ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସାବିତ୍ରୀ କହୁଛି। ବୁଝିଲ ସାବିତ୍ରୀ? ତାଉ ରାଗ ମୁଁ ତ ଗୋଡ଼ତଳ ପଡ଼ିଛି, ରାଗ
ଇଏ ଆକୁ ଟିକେ ରୁଟି କ୍ଷୀର ଦେଇଦିଅ ଯା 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 ଭିତରୁ ଯା କିଛି କରିବନି ପୋଷାନା ଆଲୋ ତୁମ ମଣିଷ ପଣିଆ ଘରେ ନଥାଉ ଟଙ୍କାଟେ ମାଣିଆ ଖାଲି ଘରେ ପୁରଉଥାଉ କୁଣିଆ ଇଏ ସାବିତ୍ରୀ ଯାହାର ରହିଛି ସବୁବେଳେ ଅଭାବ ତା ମାଇକିନା ଦବ ତା ମୁହଁରେ ଏଇଭଳିଆ ଜବାବ। ତମେ ଯଦି ଆଇଲ ରାତି 12ଟା ବେଳେ କାହିଁ ଆଇଲ? ମାଲିକ ବାହାର କରିଦେଲା। ହଉ ମାଲିକ ବାହାର କରିଦେଲା। ଆଜିକାଲି ତ ଚାଲିଛି ଭାରି ବାଧିଲା। ଇଏ 3 ମାସର ଆଡ଼ଭାନ୍ସଟା ଦେଇଦେବ ଆଉ ଭଡ଼ାଟା ଟାଇମ୍ରେ ଦେବ। ଆଉ ତମର ତମେ ଯାହା କରୁଛ କର ଏ ରୁମ୍ଟା ତମର ତମେ ପାଇଖାନା ଫାଇଖାନା ବ୍ୟବହାର କଲ ପାଣି ଫାଣି ଢାଳିଲ। ଇଏ ଝିଅ ଫିଅ ଆଣିବ ତ ଆଣିବ ଯେ ଇଏ ମୋତେ ଟିକେ ଡକା ଟିକେ କରିବ। ଛାଡ଼ିକି ଯିବାନି ବଡ଼ି ଉତ୍ତେଜିତ ହେଇଯାଉଛି। ପିଆ ପିଇ କର ତ ହଉ ସବୁ ଚଳିବ। ତମର ତ ଏଇ ରୁମ୍ଟା କାହା ସାଙ୍ଗରେ ତମ ଲେନଦେନ କାହା ସାଙ୍ଗରେ ଭାବବୃତ୍ତି ନାହିଁ। ତମର ତମେ ଆରାମ ଭଡ଼ାଟା କିନ୍ତୁ ଟାଇମ୍ରେ ମୋତେ ଦବ। ମେନ୍ ଜିନିଷଟା ହଉଛି ଭଡ଼ାଟା ରାତି 12ଟା ବେଳେ ଇଏ କିଏ? ଇଏ ଛାତକୁ ଜମା ଯିବନି। ଆରେ ମୁଁ ପଚାରୁଛି ଇଏ କିଏ? ଛାତ ଉପରେ ସିଏ ଜମା ଚଢ଼ି କରୁଛି ଶୁକେଇବ ନାହିଁ। ଆରେ ସେ କଥା ଛାଡ଼ ଇଏ ପୁଣି କିଏ? କହୁଥିଲି ଲକଡାଉନଟା ହଁ ଲକଡାଉନ ଆମ ତଳ ଘରଟା ଖାଲି ପଡୁଛି। ବର୍ତ୍ତମାନ ଯଦି ସେ ଭଡ଼ା ରହିଲେ 2 ପଇସା ଆସିଲା ତାହେଲେ ଅସୁବିଧାଟା କ'ଣ? ବେପାର ଭାଇ ବେପାର। ମୁଁ ଯଦି ପିଇସାଟା ହେଇକି ବେପାର ନ କରିବି ଆଜ୍ଞା ପଇସାଟା କାହାକୁ ଦେବି? ପଇସାଟା କାହାକୁ ଦବ ନା? ତମେ କାହାକୁ ଚିହ୍ନିଛ? ତମକୁ। ମତେ ଚିହ୍ନିଛ? ପଇସାଟା କାହାକୁ ଦବ? ତମକୁ। ମତେ ଦବ। ଆଚ୍ଛା ମୁଁ ତାକୁ ଦେବି ନ ଦେବି ସେଇଟା ଆମ ସମ୍ପର୍କ ଭିତରେ କଥା। ତମକୁ ତ କୁହାହେଲା ସେ ରୁମ୍ ଭିତରେ ରହିବ। ତମର ତ ଟିଭି ଦେଖା ଦେଖି କରିବ ପାଇଖାନା ବ୍ୟବହାର କରିବ ପାଣିଟା ଢାଳିବ ଚଢ଼ି ଗଞ୍ଜି ବାହାର ଶୁକେଇବ। ଚଢ଼ିମଣି କ'ଣ କଥାବାର୍ତ୍ତା କରୁଛ? ପଇସା କଥା ଏଠି ଉଠେଇବା କଥା। ଭିତରୁ ଯା ବ୍ୟବହାର କର ଭଡ଼ାଟେ ବିଷୟରେ ରହିବ। ଆଚ୍ଛା କ'ଣ ଅଣ୍ଡା ଭୁଜିଆ ଖାଇବ ଚୁକୁ ଚୁକୁ କରି? ଆଚ୍ଛା ସେଇଟା ପୁତୁରା କ'ଣ ମନା କରିବ ନା କ'ଣ? ସେଗୁଡ଼ାରୁ ସେ କିଛି ମନା କରିବେ। ମୋ ପାଇଁ ଫ୍ରାଇଡ୍ ରାଇସ୍ ହଁ ସେସବୁ କିଛି ମନା କରିବେ। ହଁ ଚାଲୁ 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 ଶସ୍ତା ଚାଲୁ ଅଣ୍ଡା ଭୁଜିଆ ଖାଇବ ନା ମତେ ଖାଉନା? ଦେଖୁଛ ତ ବୋଉ ଏ ଘର ଭିତରେ ସବୁ କ'ଣ ଘଟି ଯାଉଛି। ସବୁ ହବନି ବାଳୁକୁ ସଂସ୍ଥା ଚାଲିବ। अयो काई कांदुच बा सासु घर को गला भलिया कांदुच हां काई कांदुच तमे जे तो आसी जे ताकू तो विदा करि पारुन निजे कांदुच जदी सासु घर को जीवो हयो जणे तो आसी जी ता संगे ओटे बण मनीष को नै गई जी सर्वगिला मो घर द्वार सब खाई गलानी मो फ्रिज रे किछि नाही खाइबा पई हां सेतरे ये पुनी आउ जण को नै के आइची सुनछ सावित्री काई कोन सुनिबी बा कोन सुनिबी एटा घर ना बगला धर्मशाला बा आमे कौन तुम पर फिट नुह कि ये दीपुना ये मु कौन कहते कि ये सी जे आछंती सी कौन खाइबे बोली कहउछन सकाळ बेलटा तुम जहा जंती करी एडजस्ट कर देली दिहिपोटा जम्मा बुझु नाती खाली कहउछन से छेली गुटी खाइबे ना छेली गुटी कोठ मिलिबो मु को कहतले कि जदी बांठे था चुंगुडी टिके कोठी मल्ला ये की मनीष बा गले हसुच आइले हसुच तमे कोन एकोटिया क्लोजअप रे दांत घसुच बोबिलार कटिंग और फिटिंग संगे टॉकिंग भी भलो अच्छी ये दीपुना मु कोन कहतली कि जदी हाँ मु जानी छी दीपुना हां हे जब हम दीपुना बा कहिला रे हां हां चालू चालू सस्ता चालू सब चालू हो अरे तुम बुझुन लॉकडाउन चलती केमिति जीवी तो टी बाथरूम को पड़े आस लोग किस कली फील करो मैं तुम ओठ को किस कली गुड़ा को बस दौच कि कंधेला चलो तुम मु तो कुकुर घुओ भी शुंघीदेवी खाली टी पाखक पलि आस खाली पाखक किए बे तू मो घर दुआर में एटी चौटी कर दउ न सोई की किस करी मो सीढ़ी बाडाटा को चाटी साइलुनु तू के बे हां तू के अरे मु मोर कथा हाली तोर कोन गला तू तो भड़ाटे मु तो भड़ाटे मु को पैसा दोन ना कोन कौन मु भड़ा बे तू कौन एमिति कथार्ता कर तो भड़ाटिया मु कोन झाटिया बे तू काऊ भड़ा दउछु बे
ମୁଁ ତାକୁ ଭଡ଼ା ଦଉଛି। ତମେ କାହାକୁ ଭଡ଼ା ଦଉଛ? ତମେ କାହାକୁ ଭଡ଼ା ଦଉଛ? ଆରେ ତମେ ପୁଣି କାହାକୁ ଭଡ଼ା ଦଉଛ? ପଇସାଟା ବଡ କଥା ନୁହଁ, ସମ୍ପର୍କଟା ବଡ କଥା। ଚାଲ ଚାଲ ଶସ୍ତା ଚାଲ। ଆଡା ତୁ ଇଏ ମୁଁ କଣ କହୁଥିଲି କି ଇଏ ଶଳା ଗୁଡାକୁ ସୁରାଟରୁ ଆଇଛନ୍ତି। ତାଛଡ଼ା 19 ତାରିଖରେ ଲକଡାଉନ ଖୋଲିଯିବ। ଇଏ ତାଙ୍କ ବାଟରେ ଆମେ ଆମ ବାଟରେ, ଘରଟା ଖାଲି ପଡିଛି। ବି ଫର ବେପାର ଯେତେ ପାରିବୁ କର। ବିଜନେସ୍ ମାଇଣ୍ଡଟା ବିଜନେସ୍ ମାଇଣ୍ଡ ଦରକାର ନା ମା। ଇସା କଣ କହିବି ତମକୁ? ହ୍ୟାଲୋ କଣ ମୁଁ କଣ ଗୋଟେ ଠିକା ନେଇଛି ନା କଣ? ଯିଏ ପାଇବ ସିଏ ଭଡ଼ା ରହିବ। କେତେ ଜଣ ଭଡ଼ା ରହିବ? 3 ଜଣ। ଆଚ୍ଛା କୋଉଠି କୁଣିଆ ଫୁଣିଆ ଘର ଟିକେ ଆଡ଼ଜଷ୍ଟ କରିଦେଉନ। ହବନି? ଆଚ୍ଛା ଗୋଟେ ସେକେଣ୍ଡ। ଇଏ ହଁ ଇଏ ସିঁଢ଼ି ତଳ ଚଳିବ? ପଳେଇ ଆସ 3 ଜଣ ସକାଳେ ସୁଦ୍ଧା ପଳେଇ ଆସ। ହଉ ହଉ ଚାଲ ଚାଲ। ଭାଇ ମୁଁ କଣ ଶୁଣିଲି ଗୋଟେ ଘଣ୍ଟିକିଆ ଭଡ଼ା ମିଳୁଛି। ଘଣ୍ଟିକିଆ ବୁକିଂ ଦରକାର। ଆଜ୍ଞା ନିଅ ଘଣ୍ଟିକିଆ ଭଡ଼ା ନିଅ। ନିଅ ଘଣ୍ଟିକିଆ ଭଡ଼ା। ଯିବୁ ତମ ଗୋଟାଳ ପଡୁଛି ଧନ ମାର ଦେଖିବ ନା ତମ ଗୋଟାଳ ପଡୁଛି ଓକିଲ ରଡ଼ିଆକୁ ପଇସା ଦେଇ ସୁପ୍ରିମକୋର୍ଟକୁ କଥା ପଳେଇବ। ଟିଭି ମିଡିଆରେ ବଦନାମ ହେଇଯିବୁ। ଦେଖିବ ନା ଅಯ್ୟୋ ତମକୁ ଟିକେ ଖରାପ ଲାଗୁନି? ଜଣେ ତ ଆସିଛି ଗୋଟେ ମଡ ମଣିଷକୁ ନେଇକି, ପୁଣି ଆହୁରି 6 ଜଣକୁ ଆଣିକି ପୁରେଇଲାଣି। 8 ଜଣ ହେଲେଣି। ତାକୁ କିଏ ରୋଷେଇ କରିକି ଦବ ମୋର? छी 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 छी। ଦୀପୁନା ଇଏ ଦୀପୁନା ମୁଁ କଣ କହୁଥିଲି କି ଇଏ ସେ ଯୋଉ 8-15 ଜଣ ଆସୁଛନ୍ତି ସେ ଖାଲି କହୁଛନ୍ତି ବିଟ ଲୁଣ ମାରିକି ଗାଜର ହାଲୁଆ ଖାଇବେ। ମୁଁ ତ ତାଙ୍କ କଥା କାଟି ପାରିଲିନି। ମୁଁ ତାଙ୍କୁ କହିଛି ଖାଲି ଗାଜର ହାଲୁଆ ନୁହଁ, ତା ସାଙ୍ଗରେ ପନିର ଖୁତୁକିସ୍ ବି ହବ। ଇଏ ପିଇସା ଘର ଭଡ଼ା ତ ଲାଗିଛି। ଯଦି ଏତେ ସବୁ କାମ ପାଇଁ 2000 ଟଙ୍କାଟେ ଦେଇଥାନ୍ତ। ଏଇ ଜାଗାଟା କଣ ହେଇଯାଉଛି? ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ସେ ଶଳା ଗୁଡାକ କହିଦେଇଛି ଛତୁଆ ଖାଇବେ। ଆରେ ତମେ ଯଦି ଆସିଲ ତମ ହିସାବରେ ରହିବ। ତମେ ତାକୁ ଏଇଟା ଖାଇବେନି ସେଟା ଖାଇବେନି ସେଟା ତା ଉପରେ ପ୍ରେସର ପଡିବନି। ଛତୁଆ ଖାଅ ଛତୁଆ ଖାଅ ଛତୁଆ ଖାଅ ଛତୁଆ। ଭାଇ ଆଉ କଣ କିଛି ଫ୍ରିଜରେ ରଖୁନ, ମୁଁ ଟିକେ ବରଗଡ଼ ଖାଇଥାନ୍ତି। ବରଗଡ଼ କାହିଁ ଖାଇବୁ? ସେ 8 ଗଡ଼ଟାକୁ ଚୋବେଇ ଖାଇ ଯାଉନୁ। ଚାଲିଲା କହିଲା ବରଗଡ଼ ଖାଇବି। ଚାଲ ଚାଲିଛି ଏଠି କଣ ଆଉ ଚାଲିବ? ଇଏ ପିଲା ଗୁଡାକର ହୁକୁମ ଉଠିଲା, କହିଲେ ରାନୀ ପଣ୍ଡା ଡ୍ୟାନ୍ସ ଟିକେ ଦେଖି ମନୋରଞ୍ଜନ କରିବେ। ଆଉ ଇଏ ଲକଡାଉନରେ ରାନୀ ପଣ୍ଡା କୋଉଠି ମିଳିବ? ମୁଁ ନିନି ପଣ୍ଡାକୁ ଡାକି ଦେଇଛି। ପୁରା ଏମାନଙ୍କ ମନକୁ ଏକଦମ ରଞ୍ଜନ କରିଦେଲି। କି ଡ୍ୟାନ୍ସ କରୁଛି, ଅଣ୍ଟା ଏକଦମ ଝାଟି ଦଉଛି। ଇଏ ପୁଣି କିଏ? ଇଏ କିଏ? ଇଏ ପଚାରୁଛି। ଆଶା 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 ମୋ ବୋଉ ହେଇଲୋ, ମୋ ବୋଉ ନାଇଲୋ,
ଭାଇ ଭାଇ ସେମାନେ ବିୟର ପିଅନ୍ତି ମୁଁ ତ ବିୟର ପିଇଲେ ମୁଁ ଟିକେ କ୍ଷୀର ପିଏ ଖାଲି କେମିତି ଖାଇବି ଭାରି ଅଖାଡୁଆ ଲାଗୁଛି ଭାଇ। ଅଖାଡୁଆ ଲାଗୁ ପଇସା ଦେଇଦେଲେ ତୁ ସିଆଡେ ପିଇଦେବି। କ୍ଷୀର ପିଇବୁ ହଁ କ୍ଷୀର ଖାଇବୁ କ୍ଷୀର ଖା ଦହି ଖା ଲହୁଣୀ ଖା ଖା ହେଇଛୁ ତ ଗୋଟେ ହାତୀ ଭଳିଆ ଚାଲି ଆସି ମୋ ଘର ଖାଇ ଯାଉନୁ ଆଜବେଷ୍ଟ ଗୁଡା ନହେଲେ ଖାଇଯା ସେ ଗ୍ୟାରେଜ ଘରେ ଅଛି କହିଲା ଖାଇବ ଯା ବେ ଯା ଖାଇକି ଯା ଯା ଶଳା ମୋ ଘରଟାକୁ ଖାଇଗଲ ଯା ବେ କାମୁଡି ଦେଲା ବୋଉ ଦେଖୁଛ ତ ବୋଉ କଣ ହେଇଯାଉଛି ଏ ଘର ଭିତରେ ମୁଁ ଆଉ ଶୋଇପାରୁନି ଇଏ ଦୀପୁନା ଦୀପେଇ ଦୀପୁ ଇଏ ଇଏ ଶୋଇଥିଲୁ ବୋଧେ ଇଏ ଦୀପୁନା ମୁଁ କଣ କହୁଥିଲି କି ଏ ଯୋଉ ୟାର ଭାରି ଶୀତ ଫୁଲାଟା ଅଛି ଗରମକୁ ଜମା ସମ୍ଭାଳି ପାରୁନି ଆଉ ଖାଲି ଜୀବନ ଯାଉଛି ଆଉଛି ୟା ଦୁଃଖ ଦେଖି ମୁଁ ଆଉ ରହିପାରିଲିନି ମୁଁ କଣ କହୁଥିଲି କି ଇଏ ଏ ରୁମ୍ରେ ଏସି ଲାଗିଛି ବୋଧେ ଇଏ ମୁଁ କହୁଥିଲି କି କଥାଟା ମାନେ ଇଏ ଆଜି ଯଦି ତୁ ଟିକେ ବାହାରେ ଆଡଜଷ୍ଟ କରନ୍ତୁ ସାବିତ୍ରୀ ସାବିତ୍ରୀ ବହୁ ପିଲାର ବ୍ୟବହାର ଭଲ ଚାଲି ଚଳନ କଥାବାର୍ତ୍ତା ଆସନ୍ତୁ ଚାଲୁ ଚାଲୁ ଶସ୍ତା ଚାଲୁ ଏକ୍ସକ୍ୟୁଜ ମି ଦୀପୁନା ଟିକେ ହାଫ ବଏଲ୍ଡ ମିଲ୍କ ହେଇପାରିବ ଚଳିବ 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 ଚାଲୁ ଚାଲୁ ଶସ୍ତା ଚାଲୁ ଦୀପକ ବାବୁ 8 ବର୍ଷ ହେଲା ବାହାଘର ଘରେ ପିଲାଟିଏ ନାହିଁ କି ଛୁଆଟିଏ ନାହିଁ କୁଁ କା ଶବ୍ଦ କିଛି ନାହିଁ କ'ଣ ଲକଡାଉନ ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛ କି ଦୀପକ ବାବୁ ନମସ୍କାର କ'ଣ 8 ବର୍ଷ ହେଲାଣି କିଛି ଆଜ୍ଞା ଆମ ଶୁଣିବା ପାଉନୁ କିଛି କରୁନୁ ଆମର ମୋର ବର୍ଷ ଭିତରେ 2ଟା ଛୁଆ ହେଲେ ଆପଣଙ୍କର କିଛି ହଉନି ଆହୁରି ହବାକୁ ଯାଉଛି ଆରେ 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 କ'ଣ ହେଇଛି କ'ଣ ହେଇଛି କ'ଣ ଯେ ଜାଣିପାରୁନ ଅତି ଗୋଟେ କ'ଣ ଅତି ଗୋଟେ ଆରେ କ'ଣ ହେଇଛି କଥାଟା ଟିକେ କୁହ ଅତି ଗୋଟେ ତାମାନେ ବାପା ହେବି ବାପା ହେବି ବାପା ହେବି ବାପା ହେବି ଲୋକଙ୍କୁ କ'ଣ କହିବୁ ଏ ଲୋକଙ୍କୁ ମୋର ପିଲା ଛୁଆ ହଉନି ତମର କାଇଁ ଫାଟୁଛି ମ ତମର କାଇଁ ଫାଟୁଛି ଦୀପୁନା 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 ମିଠା ଟିକେ ଦେ କ'ଣ ହେଇଛି ମତେ ଲାଜ ଲାଗୁଛି କହିବାକୁ କହିପାରିବି କ'ଣ ହେଇଛି କୁହ ହ୍ୟାଲୋ ହେଇ ଶୁଣ କାଲି ଯୋଉ ବାନ୍ତିଟା ହେଇନଥିଲା ସେଟା ସେ ବାନ୍ତି ନୁହଁ କାଲି ଯୋଉ ସିଙ୍ଗଡ଼ା ବରାଟା ଖାଇ ଦେଇନଥିଲି ସେଥିପାଇଁ ଗ୍ୟାସ୍ ହେଇଯାଇଥିଲା ମୁଁ 8 ବର୍ଷ ବାହା ହେଲିଣି ମୋର ଗଜା ମରୁଡ଼ି ପଡ଼ିଯାଉଛି ଇଏ 4 ଦିନ ହେଲା ଏ ଘରକୁ ଆଇଛନ୍ତି ଛୁଆ ପିଲା ବଂଶ ବିସ୍ତାର କରିବା କଥା ଭାବିଲେଣି ବୋଉ ଦେଖୁଛ ତ ଏ ଘର ଭିତରେ ସବୁ କ'ଣ ହେଇଯାଉଛି ହ୍ୟାଲୋ ସୁବଳ ପରିସ୍ଥିତି ଭାରି ଅସମ୍ଭାଳ ମୁଁ ହେଇଗଲିଣି ପୁରା ଦୁର୍ବଳ ଶୁଖିଗଲାଣି ଇଏ ଛାଡ଼ କ'ଣ ଆରଥର ତ ଫ୍ୟାନ୍ଟା ନେଇଯାଇଥିଲୁ ଗୋଟେ କାମ କରିବୁ କ'ଣ କହିଲୁ ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ 500 ଟଙ୍କା ନେଇଯିବୁ ହଁ ନେଇଯା ବସ୍ତେ ଚାଉଳ ହେଇଯିବ ଚଳିଯିବୁ ସ୍ୱାମୀ ସ୍ତ୍ରୀ ଯାହା କଷ୍ଟେ ମଷ୍ଟେ କ'ଣ ଗୋଟେ କର ଜଲ୍ଦି ଆସି ଦେଖା କର ମୋ ଭାଇଟା ବା ପରିସ୍ଥିତି ଭାରି ଅସମ୍ଭାଳ ବୋଉ ଆଉ ବୋଉ ଅଛି ପାଳିବ ଖାଇବ କିଛି ହବନି
କ'ଣ କହୁଛ? କଣ ଆଉ କହିବି କଣ ଆଉ ବାକି ଅଛି କହିବି? କହୁଛି କଣ ଗାଜର ହାଲୁଆ ଖାଇବ ତ ବୋପା ଯେମିତି ଏଠି ଥୋଇକି ଯାଇଛି ଆଉ। ସବୁ ତମରି ପାଇଁ ବୁଝିଲ, ତମରି ପାଇଁ ସବୁ ହଉଛି। ଦୀପୁନା ବହୁ ପିଲାର କଟିଂ ଆଉ ଫିଟିଂ ଟକିଂ ଏଭ୍ରିଥିଂ ଭାରି ହାର୍ଡ ବ୍ରେକିଂ, ତଥାପି ଚଳେଇଦେବା କିଛି ଅସୁବିଧା ନାହିଁ। କିନ୍ତୁ ବହୁ ପିଲା ଆଜି ଯୋଉ କହିଲେ ଭାରି ବାଧିଲା। ପୁତୁରାଟା ଭାବିକି ରହୁ ରହୁ ରହିଗଲି, ହେଲେ ବହୁ ପିଲାକୁ ଖରାପ ଲାଗୁଛନ୍ତି। ମୁଁ ଏଇ କ୍ଷୀଣ ଚାଲିଯିବି, ହେଲେ ଯିବା ପୂର୍ବରୁ ମା ଈଶ୍ୱରଙ୍କ ପାଖରୁ ଟିକେ ପ୍ରସାଦ ଆଣିଛି, ଖାଲି ଟିକେ ଖାଇଦେ। ମୁଁ ଧରଟା ପରା ଆ କରିଦେ। ସାବିତ୍ରୀ ସାବିତ୍ରୀ ଉଠ, ଦେଖ ଏ ଘରେ ଆଉ କିଛି ନାହିଁ। ଏ କ'ଣ ହେଇଛି ଦେଖନି, କ'ଣ କରିଦେଇଛନ୍ତି। ଦେଖୁଛ କିଛି ନାହିଁ। ଓଫୋ ଘର ଖାଲି କରିଦେଇଛନ୍ତି, କିଛି ଘର କିଏ? ଆରେ ଆରେ ସାବିତ୍ରୀ, ଘରକୁ କୁଣିଆ ଆସିଛନ୍ତି, ଗୋଟେ ସାଉଁଳିଆ ବତା ହବ କି? ସାଉଳିଆ ବତା ନାହିଁ, ମୁସଳ କିଳା ଅଛି। କିଳା କ'ଣ ହବ? କିଳା କୁଣିଆ हेलो दीपुना, हाँ किए ମୁଁ ହରଦାସପୁର ଅପା କହୁଥିଲି। हाँ अपा कह ଆରେ ତୋ ବୋଉ ମଲା ବେଳେ ଟଙ୍କା 75,000 ଦେଇକି ଯାଇଥିଲା, ତାକୁ ମୁଁ ପିଇସାଙ୍କ ହାତରେ ପଠେଇଛି। ये अपा पीसा केते बेले आसिले कि? ଆରେ ପିଇସା ତ ପହଞ୍ଚି ଯିବେଣି, ସେ କେତେବେଳୁ ଗଲେଣି? ସିପୁନା ସିପୁନା सिपुना नुए सिपुना ଓହୋ, ସି କୋଉଠି ଆଉ ଦି କୋଉଠି? पीसा पीसा कहदी औषध आनी दे था